ଫେରିବା କଲାହାଣୀର ଦାଦନ ସ୍ଥିତି ଶିଳ୍ପମନ୍ତ୍ରୀଙ୍କ ଜିଲ୍ଲାନେ ଶ୍ରମିକକେ ନାଇଁ ମିଲବାର କାମ ବରଷକେ 60,000 ଲୁକ ଯାଉଛନ୍ ରାଜ ବାହାରକେ କଲାହାଣୀ ଜିଲ୍ଲାନେ ରାଜ ସରକାରଙ୍କର ଦୁଇ ଦୁଇଟା ବଡ଼ ଯୋଜନା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କେବିକେ ଯୋଜନା ଶ୍ରମିକକେ କାମ ଯୋଗାଇ ଦେବାର ଲାଗି ମନରେଗା ଯୋଜନା ବି ରହିଛେ ତାର ଉତାରୁ ବିଲ୍ ଦାଦନ ଶ୍ରମିକଙ୍କର ଦୁଃଖ ନାଇଁ ସରୁଛେ ଇମାନେ ହେଉଛନ୍ ଉମେଶଙ୍କର କୁଟୁମ୍ ସ୍ୱାମୀ ସ୍ତ୍ରୀ ଦୁହେଁ ରାଜ ବାହାରେ ଦାଦନ ଖଟୁଛନ୍ ଉମେଶଙ୍କର କହିବାର କଥା ହେଲା ଜିଲ୍ଲାନେ କାମ ନାଇଁ ମିଲ୍ବା ଯଦି ବିଲ୍ ମନରେଗାନେ କାମ ମିଲୁଛେ ହେଲେ ଠିକ୍ ସେ ମୂଲର ଫଲ ନାଇଁ ମିଲ୍ବା ଇଦିନେ କୁଟୁମ୍ କେନ୍ତା ଚଲ୍ବା ରାଜ ସରକାରଙ୍କର ଅବହେଳା ଲାଗି ଆମେ ଅଲଗା ରାଜକେ ଯିବାକେ ବାଧ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ ଏନ୍ତା ସ୍ଥିତିନେ ଉମେଶଙ୍କର ଗୋଟେ ବୋଲି ପୁଅର ପାଠ ପଢ଼ିବା ବି ମୂଲ ନେଇ ହେଇପାର୍ବା ଖାଲି ଉମେଶ ନୁହେଁ ସେ ତାଙ୍କର ଲେଖେ ଜହଟେ କୁଟୁମ୍ଙ୍କର ଏନ୍ତା ଦୁଃଖ କଥାନି ଆଜ୍ଞା ଦାଦନ ଖଟି ଯାଇଥିଲେ ପଡ଼ୁଛେ ଆମର ଇନେ ଯେନ୍ କାମ ଚଲୁଛେ ସେନେ ଆଜ୍ଞା ଯେନ୍ଟା ଏନର୍ଜି ଆସ ସେନେ ଆଜ୍ଞା ପଇସା ଟୋଟାଲି ଆମେ କାମ କଲେ ବି ନେଇ ମିଲ୍ବାର ଆର୍ ଯାହା ମିଳୁଛେ ସେଟା ନିହଣ୍ଟ ଆଜ୍ଞା 500 ଟଙ୍କା କାମ କଲେ 1,000 ଟଙ୍କା ମିଳୁଛେ ତ ପିଲା ଛୁଆକେ ଦେଖ୍ମୁ ଆଜ୍ଞା ନିଜର ପେଟ ପୋଷମୁ ନା ଆଜ୍ଞା ଭବିଷ୍ୟତ ଲାଗି ରଖ୍ମୁ କିଛି କରିପାର ସେଥିରେ ବାଧ୍ୟ ହେଲେ ଆଜ୍ଞା ଯିବା ପଡ଼ୁଛେ ଆରୁ ବାହାରକେ ଆଜ୍ଞା ଜାଣିକରି ଯିବାକୁ ପଡ଼ୁଛେ ନେଲେ ଆମର ରାସ୍ତା ଆଖେ ନାଇଁ ଆଜ୍ଞା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଯେନ୍ଟାକି ଆମ ଉପରେ ତ କିଛି ଦୃଷ୍ଟି ଗୋଟେ ପକେଇଲାନି ଯେହେତୁ ଆମେ କାମ କରି ବି ଆମକୁ ନେଇ ମିଲ୍ବାର ତ କାଣା କର୍ମୁ ଯିବାକୁ ତ ବାଧ୍ୟ ନା ଆଜ୍ଞା ଏନ୍ଏଚ୍ଆର୍ସି ତଥ୍ୟ ଆର୍ ଦାଦନ ପ୍ରବଣ ଜିଲ୍ଲା ଶ୍ରମ ବିଭାଗର ତଥ୍ୟ ଅନୁସାରେ 2012-2019 ମସିହା ଭିତରେ ଖାଲି କଲାହାଣୀ ଜିଲ୍ଲାର 137 ଜଣ ଦାଦନ ଶ୍ରମିକଙ୍କର ମରଣ ହେଇଛେ ବରଷକେ 60,000ରୁ ଅଧିକା ଲୋକ ଜିଲ୍ଲାନୁ ଦାଦନ ଖଟ୍ବାକେ ଯାଉଛନ୍ କେତେବେଳେ ନିର୍ଯାତନାର ଶିକାର ହେଉଛନ୍ ତ ଆର୍ କେତେବେଳେ ମଲାଧି ଘରକେ ଫେରୁଛେ ଆରୁ କେତେବେଳେ ବାହାର ରାଜ୍ୟରେ ବନ୍ଧା ପଡ଼ୁଛନ୍ ସିଆଡ଼େ ଦାଦନ ସମସ୍ୟା ଲାଗି ବିରୋଧୀ ବିଜେପି ଆର୍ କଂଗ୍ରେସ ରାଜ ସରକାରଙ୍କେ ଦାୟୀ କରିଛନ୍ ଅଲଗା ଆଡ଼େ ଜିଲ୍ଲାରେ ଶିଳ୍ପର ବିକାଶ ନାଇଁନ ସେଥିଲାଗି ଶ୍ରମିକମାନେ ବାଧ୍ୟ ହେଇକରି ବାହାରକେ ଦାଦନ ଖଟ୍ବାକେ ଯାଉଥିବା କହିଛନ୍ ସମାଜସେବୀ ରାଜ୍ୟ ସରକାରଙ୍କ ଭୁଲ ଶ୍ରମ ନୀତି ଯୋଗୁଁ ଆଜି ପଶ୍ଚିମ ଓଡ଼ିଶାର ତା କଳାହାଣ୍ଡିର ଲୋକମାନେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କିଛି କଳକାରଖାନା ମଧ୍ୟ ନାହିଁ ଯେହେତୁ ଆମ ପାଖରେ ଗୋଟେ ମନ୍ତ୍ରୀ ଥାଇକରି ବି ଇଣ୍ଡଷ୍ଟ୍ରି ମନ୍ତ୍ରୀ ଥାଇକରି ବି ଆମ ପାଖରେ କିଛି କଳକାରଖାନା ନାହିଁ ସେଥିପାଇଁ କଳାହାଣ୍ଡି ଜିଲ୍ଲାର ଯେତେ ଶ୍ରମିକ ଅଛନ୍ତି ସମସ୍ତେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି 60,000 ଦାଦନ ବାହାରକେ ତାଙ୍କର ରୋଜଗାର ମେଣ୍ଟାଇବା ପାଇଁ ଯାଉଛନ୍ ସରକାରଙ୍କର ଏତେ ଯୋଜନା ଥାଇକରି ମଧ୍ୟ କୌଣସି ଯୋଜନା ସକ୍ଷମ ହେଇନପାରୁଛି କଳାହାଣ୍ଡି ଜିଲ୍ଲାରେ ସେ ଶିଳ୍ପମନ୍ତ୍ରୀ ଥାନ୍ତୁ କି ନେଇଥାନ୍ତୁ ଆଜ୍ଞା କଳାହାଣ୍ଡିର ଲୋକ କାଁ କାମ କରିବେ ଆପଣ ଦେଖନ୍ କଳାହାଣ୍ଡି ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା କହିଲେ ଅତ୍ୟୁକ୍ତି ନାଇଁ ହୁଏ ଯେନ୍ମାନେ କାମ ଧନ୍ଦା ନେଇ ପାରିପାରିବାର ନିଜର ଭିଟା ମାଟିନେ କାମ ଧନ୍ଦାର ଲାଗି ବାହାରକେ ଯାଉଛନ୍ ବାହାରେ ବେଶୀ ହଇରାଣ ହେଉଛନ୍ ହନ୍ତସନ୍ତ ହେଉଛନ୍ ମାନେ ଶ୍ରମିକ ଦଲାଲମାନଙ୍କର ଜାଗାରେ ଶୋଷଣ କରୁଛନ୍ ଆକାର ଜୀବନ କଟିଯାଉଛେ ଗୋଟେ ରାଜ୍ୟରେ ଯଦି ଗୋଟେ ସରକାର 21 ବରଷ ଶାସନ କଲା ନା କେବେ ଏଇ କଳାହାଣ୍ଡି ଶ୍ରମିକମାନଙ୍କର ଦୁଃଖ ବୁଝିବା ତ ଆମକେ ବୁଝା ନାଇଁ ପଡ଼ବାର ଆଜ୍ଞା ଶ୍ରମିକଙ୍କର ଲାଗି ଯାହାକି ଯେତେ ଯୋଜନା କରାଯାଉଛେ ହେଲେ କେନ୍ତା ଭିଲ୍ ଠିକ୍ ସେ କାର୍ଯ୍ୟକାରୀ ନେଇ ହେବାର ଯାହାର ଲାଗି ଦାଦନ ଶ୍ରମିକଙ୍କର ଯେନ୍ ସମସ୍ୟା କେ ସେ ସମସ୍ୟା ପ୍ରଶ୍ନ ଉଠୁଛେ କେବେ ସୁଧୁରିବା ଦାଦନଙ୍କର ସ୍ଥିତି କାଁ ହେଲା ଯେ ଦାଦନଙ୍କର ଦୁଃଖକେ ଦେଖି ନେଇ ପାର୍ବା ରାୟ ସରକାର ଆରୁ କେତେ ଦାଦନ ଶ୍ରମିକଙ୍କର ଜୀବନ ଗଲେ ଚେଦବେ ରାୟ ସରକାର କଳାହାଣୀ ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍